ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଲା ବ୍ଲକର ସାନ୍ଦାସମୁଣ୍ଡା ଗାଁ ସ୍ୱାଧୀନତାର ଏତେ ବଛର ପରେ ବି ଆଜ ବି ଇନ ଲୁକେ ପାଇନ୍ ଲାଗି ଗୁଲଗୁଲା ହେଉଛନ୍। ସମସ୍ୟା ନେଇକି ବ୍ଲକ ପ୍ରଶାସନ ଠାନୁ ନେତା ମନ୍ତ୍ରୀ ଜିଲ୍ଲା ପ୍ରଶାସନ ତକ ସମ୍କେ ଜଣେଇଥିଲେ ବି କିଏ ତାଙ୍କର ଗୁହାରି ନାହିଁ ଶୁଣବାର। ଦେଖୁନି ରିପୋର୍ଟ। କାଇଙ୍ଗୁଲା ରାଜ୍ୟ ସରକାରଙ୍କର ଆମର ଗାଁ ଆମର ବିକାଶ ଯୋଜନା ମୌଳିକ ସୁବିଧାନୁ ବଞ୍ଚିତ ସାନ୍ଦାସମୁଣ୍ଡା ଗାଁ ସପନ ପାଲଟିଛେ ପାଇନା ଲାଇନ କେଭେ ପଡ଼ବା 30 କିଲୋମିଟର ଦୂରେ ଥିବାର ମନ୍ତ୍ରୀଙ୍କ ନଜର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଲା ବ୍ଲକର ସାନ୍ଦାସମୁଣ୍ଡା ଗାଁ ସ୍ୱାଧୀନତାର ଏତେ ବଛର ପରେ ଭିଲ ଆଇଜ ବି ଇନ ଲୁକେ ପାଇନ ଲାଇନ ଲାଗି ଗୁଲଗୁଲା ହେଉଛନ୍। ବ୍ଲକ ମୁଖ୍ୟାଳୟର ନାକତଲି ଥିବାରି କଲୋନୀ ବନିକି 7 ବଛର ହେଇଥିଲେ ଭିଲ ପାଇନ ଆର୍ ଲାଇନ ସପନ ପାଲଟିଛେ ଏମାନଙ୍କ ଲାଗି। ସେନ୍ତା ଗାଁର କେତେ ଲୁକେ ଇହାଦେ ତକ ଜମି ପଟା ଭିଲ ନେ ମିଲବାର। ଇନେକି ବ୍ଲକ ପ୍ରଶାସନ ଠାନୁ ନେତା ମନ୍ତ୍ରୀ ଜିଲ୍ଲା ପ୍ରଶାସନ ତକ ସମକେ ଜଣେଇଥିଲେ ବିଲ କିଏ ତାଙ୍କର ଗୁହାରି ନେଇ ଶୁଣୁଥିବାର ଅଭିଯୋଗ ହେଇଛି। ଆଜ୍ଞା, ଲାଇନ ନାହିଁ କି ପାନ ନାହିଁ କି କେନ୍ସି ସୁବିଧା ନାହିଁ, ତ ସେଥିର୍ ଲାଗି ସରକାରକେ ଆମେ ଦାବି କରୁଛୁଁ ଯେ କେନ୍ ଦିନେ ଆମର ସୁବିଧା ନି କରୁଛନ୍। ନେତା ମନ୍ତ୍ରୀ କାଁ ବୋଲବେ, କିଛୁ ନାଇଁ ବୋଲବାର, ତ ସେଥି ଛୁଆ ପିଲା କେତେ ଗୁଲଗୁଲା କେତେ ଅବସ୍ଥାରେ ଆମେ ରଖୁଛୁଁ। କେନ ଚାଲବା ବାଟ ଏଇଟା ବି ସୁବିଧା ନାଇଁ ନା, କେନ ଏଇଟା ଆଟକଲା ବାର ମାସ ଏଇ ବସ୍ତିରୁ ପାନ ଦୁଆରି କରି ଖାଇବାର ପଡ଼ୁଛେ, ହେଲେ ଶୁଖା ଜାଗାରେ ଯାଇକରି ରହିଲେ କାଣା। ସେଥିଲାଗି ଆମେ ସରକାର ଆପତ୍ତି କରୁଛନ୍ ଯେ ଆମେ ସେ ଲାଇନ ଟିକେ ହଉ, ପାଣି ଗୋଟେ ସୁବିଧା ହଉ ବୋଲିକରି କୁହାହଉଛି। ଖାଲି ସେତିକି ନାହିଁ, ସେ ଅଭିଯୋଗ ନେଇକି ଗାଁ ଲୋକେ ରାସ୍ତାକେ ଓହ୍ଲାଇଥିଲେ। ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ବୁଝାସୁଝା କରବାର ପରେ ଶାନ୍ତ ପଡ଼ିଥିଲେ ଗାଁ ଲୋକେ। ସିଆଡ଼େ ସଇଁତଲା ବିଡ଼ିଓ ବିନୟ ଭୋଇ ଗାଁକେ ଆଇବାନୁ ତାଙ୍କୁ ଘେରବାର ସଙ୍ଗେ ଘରକେ ଘର ବୁଲିକି ସ୍ଥିତି ଦେଖବା ଲାଗି ଗୁହାରି କରିଥିଲେ ଲୋକମାନେ। ସିଆଡ଼େ ଯେ ଜଲ୍ଦି ସମସ୍ୟାର ସମାଧାନ ହେବା କହିଛନ୍ ବିଡ଼ିଓ। ବାକି ବାର ବାର ଆମେ ତାଙ୍କର ଦ୍ୱାରସ୍ଥ ହେଇଛୁଁ, ସେ ଯେତେବେଳେ ବି କହିଲେ ହଁ ଆମେ କରିଦେଉଛୁଁ ବୋଲିକରି କହୁଛନ୍ ମନ୍ତ୍ରୀ, ଆଉ ଆମର ସାମ୍ନାରେ ଫୋନ୍ କରିକିରି କହିଦେଉଛନ୍। ସେ ସେତେବେଳେ ସେ ଅଫିସର ମାନେ ବି କହୁଛନ୍ ଯେ ଇଲେକ୍ଟ୍ରି ବିଭାଗ ବି କହୁଛେ କି ପାଣି ବିଭାଗ ବି କହୁଛେ ଯେ ହଁ କରିଦେଉଛୁଁ ବୋଲିକରି, ହେଲେ ଦେଖଲା ବେଳକି କାହାର ଦେଖା ନାଇଁନ। ଲାଷ୍ଟକେ ଆମେ ମାନେ ବିଡ଼ିଓକୁ ବି ଆମେ ଲେଖିକରି ଦେଇଛୁଁ, ତହସିଲଦାର ଆଜ୍ଞାଙ୍କୁ ବି ଲେଖିକରି ଦେଇଛୁଁ, ଜିଲ୍ଲାପାଳକୁ ମଧ୍ୟ ଲେଖିକରି ଦେଇଛୁଁ। ଫିଜିକାଲି ଆମେ ଏଇଟା ଇନକ୍ୱାରି କରିବୁ, ଯେଉଁଠି ତାଙ୍କର ମାନେ ସମସ୍ୟାଟା ଥିବ ତାର ଆମର ସରକାରୀ ନିୟମ ହିସାବରେ ଯଦି ଅନ୍ତର୍ଭୁକ୍ତ ହୋଇପାରୁଛି ଆମେ ନିଶ୍ଚୟ ଭାବେ ଇଏ କରିବୁ। ତାଙ୍କର ଆଉ ଗୋଟେ ସମସ୍ୟା ଥିଲା ଯେ ଯେଉଁଟା ସରକାରୀ ଘର ଯେଉଁଟା ପାଇଛନ୍ତି ସେ ପାଖରେ ବିଦ୍ୟୁତ କନେକ୍ସନ୍ ପାଇଁ ତାଙ୍କର ଗୋଟେ ଅଭିଯୋଗ ଥିଲା, ସେଇଟା ଆମେ ଇଲେକ୍ଟ୍ରିକାଲ ଜିଙ୍କ ସହିତ କଥା ହେଉଛୁ। ଯେଉଁଟା ସରକାରୀ ନିୟମ ହିସାବରେ ଯେଉଁମାନେ ସରକାରୀ ଘର ପାଇଛନ୍ତି ତାଙ୍କୁ ବିନା ମୂଲ୍ୟରେ ସରକାରଙ୍କ ଥ୍ରୁରୁ ସଂଯୋଗ ଦିଆଯିବ। କାଇଙ୍ଗୁଲା ରାଜ୍ୟ ସରକାରଙ୍କର ଆମର ଗାଁ ଆମର ବିକାଶ ଯୋଜନା କେବେ ମୌଳିକ ସୁବିଧା ପାଇବେ ସାନ୍ଦାସମୁଣ୍ଡାର ଲୁକେ? 30 କିଲୋମିଟର ଦୂରେ ରହିସନ୍ ମନ୍ତ୍ରୀ ଟୁକୁନି ସାହୁ, କେବେ ମନ୍ତ୍ରୀଙ୍କ ନଜର ଇମାନଙ୍କର ଉପରେ ପଡ଼ବା? ଟିଟିଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।